ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ସହିତ ନରି ବାବା ଅଛନ୍ତି, ଆମର ତ୍ରିପୁରା ସାଧକ ଗୋବିନ୍ଦ ବାବା ମଧ୍ୟ ଅଛନ୍ତି। ଦୁଇ ବାବାଙ୍କର ଉପସ୍ଥିତିରେ ଆଜି କିଛି ଆମେ ମହାପୁରୁଷ ଅଚ୍ୟୁତଙ୍କର ବାଣୀକୁ ପ୍ରଚାର କରିବା। ଇଏ ହେଉଛି 2024 ମସିହା। ଇଏ ମହାପୁରୁଷ ଲେଖିଲେ, 23 ଯାଇ 24ରେ ପୁଣ ଥୋକାଏ ଭକତ ହେବେ ପ୍ରମାଣ। କିଏ ଭକ୍ତ, କିଏ ଅଭକ୍ତ, ନିଜ ନିଜ କର୍ମରୁ, ନିଜ ନିଜ ଗୁଣରୁ, ନିଜ ନିଜ ବ୍ୟବହାରରୁ, ନିଜ ନିଜର କାର୍ଯ୍ୟରୁ ହିଁ ଭକ୍ତ ଅଭକ୍ତ ବଛା ବଛି ସମୟ ଆସିବ। ତେଣୁ କିଏ ଭକତ କିଏ ଅଭକତ ନିଶ୍ଚିନ୍ତ ଭାବରେ ବଛା ବଛି ହେବ, ପ୍ରମାଣ ହେବ। କହିଲେ 23 ଯାଇ 24 ଆଗତ, ପୃଥିବୀ ହୋଇବ ଉଲୁକାପାତ। ତେଣୁ ଆପଣମାନେ ସଜ୍ଜନ ସାବଧାନ, ସାବଧାନ, ସାବଧାନ। ତିନିବାର କହୁଛି, ଇଏ 24 ମସିହା ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଉଲ୍କାପାତର ପରିସ୍ଥିତି, ଯୁଦ୍ଧର ପରିସ୍ଥିତି, ଭୂମିକମ୍ପର ପରିସ୍ଥିତି, ବାତ୍ୟାର ପରିସ୍ଥିତି, ବନ୍ୟାର ପରିସ୍ଥିତି, ଇଏ 24 ମସିହାରେ ଏସବୁ ପରିସ୍ଥିତି ମାନ ଦେଇ ସାରା ବିଶ୍ୱର ଜୀବଜଗତ ମାନେ ଗତି କରିବେ। ତେଣୁ ସାବଧାନ ସଜ୍ଜନ ବୃନ୍ଦ। ଆମ ସହିତ ଅଛନ୍ତି ଆମର ପ୍ରିୟ ବଙ୍ଗାଳୀ ବାବା ଗୋବିନ୍ଦ ଚକ୍ରବର୍ତ୍ତୀ, ନରୀ ବାବା ମଧ୍ୟ ଅଛନ୍ତି। ତେଣୁ ଏ 24 ମସିହାରେ ଘୋର ବିପଦରୁ ରକ୍ଷା ପାଇବାର ମାର୍ଗ କ'ଣ, ରକ୍ଷା ପାଇବାର ଉପାୟ କ'ଣ, ଯାହାକୁ ଜଗନ୍ନାଥ ଦାସ କହିଦେଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ପ୍ରଭୁଙ୍କ ଚରଣାର ବିନ୍ଦୁକୁ ଚିନ୍ତା କରିବାକୁ ପଡ଼ିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବା ନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିଲା ନ୍ୟାୟ କହିଦେଲା ବାଛି। ତେଣୁ ନିର୍ଘଣ୍ଟକୁ ଆଶ୍ରୟ କରିବାକୁ ପଡ଼ିବ, ପ୍ରଭୁ ନାମରେ ଆଶ୍ରୟ ପଡ଼ିବ, ପ୍ରଭୁ ନାମକୁ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଭୁ ନାମ ହିଁ ଏକମାତ୍ର ଭରସା, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ତେଣୁ ଆଜି ଏକ ପ୍ରତିକାର ବ୍ୟବସ୍ଥା ଆପଣମାନଙ୍କୁ ଆମେ କହୁଛୁ, ଯେଉଁ ପ୍ରତିକାରକୁ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସୌଭାଗ୍ୟ, ସମୃଦ୍ଧି ଆସିବ। ଦୁଃଖ, ଦୁର୍ଗତି, ବାଧା, ବିପତ୍ତି ମାନ କ୍ଷୟ ଯିବ, ବିପତ୍ତି କ୍ଷୟ ଯିବ, ବିପତ୍ତି କ୍ଷୟ ଯିବ। ଯଦି ପ୍ରତିକାରଟି ହେଉଛି, ଆପଣ ଗୋଟେ ଛୋଟ ପ୍ରତିକାର ପାଳନ କରନ୍ତୁ। କୌଣସି ଏକ ଶୁଭ ଦିନରେ ଆପଣ କିଛି ଅରୁଆ ଚାଉଳକୁ ଭାଜି ଦିଅନ୍ତୁ। ଭାଜି ଦେଲା ପରେ ଅରୁଆ ଚାଉଳକୁ ଗୁଣ୍ଡ କରିଦିଅନ୍ତୁ। ଅରୁଆ ଚାଉଳକୁ ସମ୍ପୂର୍ଣ୍ଣ ଗୁଣ୍ଡ କରିସାରିଲେ ଚିନିକୁ ଗୁଣ୍ଡ କରି ଅରୁଆ ଚାଉଳରେ ମିଶାଇ ଦିଅନ୍ତୁ। ଚିନି ଗୁଣ୍ଡକୁ ଅରୁଆ ଚାଉଳ ଗୁଣ୍ଡକୁ ଦୈନିକ ଏକତ୍ର କରି ଲାଲ ରଙ୍ଗର ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର କରଜ ଧୀରେ ଧୀରେ ମୁକ୍ତି ହେବ, ଆର୍ଥିକ ପରିସ୍ଥିତି ସୁଧୁରିଯିବ, ଦୁର୍ଭାଗ୍ୟ ଦୂର ହେବ, ସୌଭାଗ୍ୟ ଆସିବ, ସୁଦିନ ଆସିବ, ଜୀବନରେ ଆସିବ ସୁଖ, ଶାନ୍ତି, ଉତ୍କର୍ଷ ଆସିବ, ପ୍ରଭୁ କୃପା ଲାଭ କରିବେ। ଏବଂ ଦୈନିକ ପ୍ରାତଃ କାଳରେ ଶଯ୍ୟାରୁ ଉଠିଲା ପରେ ଦୁଇ ହାତ ପାପୁଲିକି ଚାହିଁ ଦୁର୍ଗେ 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 ଯଦି ଆପଣ ଉଚ୍ଚାରଣ କରିବେ, ମହା ବିପତ୍ତି, ମହା ଦୁର୍ଗତି, ମହା ଅନ୍ଧକାର ପରିସ୍ଥିତି, ମହା ଦୁଃଖ ମଧ୍ୟ ଆପଣଙ୍କ ଜୀବନରୁ ଅପସରି ଯିବ। ଏହା ହିଁ ଆଜିର ବାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।